ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଧାମନଗର ବ୍ଲକର ତିନୋଟି ସଡ଼କ ପାଇଁ ଶିଳାନ୍ୟାସ କରିଛନ୍ତି ରାଜ୍ୟର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଉପସ୍ଥିତ ଥିଲେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ଦଇପୁର ଶନି ମନ୍ଦିର ସଡ଼କ, ଯାହାର ମୂଲ୍ୟ 7 କୋଟି 84 ଲକ୍ଷ, ଅସୁରାଳୀ ଶ୍ରୀନାଥନଗର ସଡ଼କ 5 କୋଟି 29 ଲକ୍ଷ ଏବଂ ଧୁସୁରୀ ଗୋପବନ୍ଧୁ ନଗର ସଡ଼କ 4 କୋଟି ଟଙ୍କାର ଅଟକଳ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆର୍ଡି ବିଭାଗର ଏସ୍ଡିଓ ରଞ୍ଜନ କୁମାର ନାୟକଙ୍କ ସମେତ ବିଭିନ୍ନ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ମନ୍ତ୍ରୀ ଓ ସାଂସଦଙ୍କୁ ବିଜେପିର କର୍ମୀମାନେ ଦଇପୁରଠାରୁ ସ୍ୱାଗତ ଜଣାଇ ଅସୁରାଳୀ ଏବଂ ପରେ ପରେ ଧୁସୁରୀ ପର୍ଯ୍ୟନ୍ତ ନେଇଥିଲେ। ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କ ଦ୍ୱାରା ମନ୍ତ୍ରୀ ସାଂସଦଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଭଦ୍ରକ ଜିଲ୍ଲାରେ ଲଗାତାର ଭାବେ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଧାମନଗରବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ପରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆରଡି ରୋଡ ସାଙ୍କସନ କରାହେଇଛି। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ଉଚ୍ଚ ଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ, ତାଙ୍କ ଉପସ୍ଥିତିରେ, ସାଧାରଣ ଜନତାଙ୍କ ଉପସ୍ଥିତିରେ ଏ ପ୍ରକଳ୍ପର ଶିଳାନ୍ୟାସ କରାହେଇଛି। ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଲକ୍ଷ୍ୟ ରହିଛି, ସାଧାରଣ ଲୋକଙ୍କର ମୌଳିକ ସୁବିଧାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ ପରିପ୍ରେକ୍ଷୀରେ ଏ ଯୋଉ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଧାମନଗର ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏହିପରି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଆହୁରି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏହି ରୋଡ ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ଯୋଉ ଗତାୟତର ଅସୁବିଧା ହେଉଥିଲା, ତାହା ସୁଗମ କରିବ ଏବଂ ସେ ଧାମନଗରର ବିକାଶ କ୍ଷେତ୍ରରେ ଯୁବ ବିଧାୟକ ଯୋଉ ସଂକଳ୍ପ ନେଇକି ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ, ସେ ଦିଗରେ ଇଏ ପ୍ରଥମ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ଆହୁରି ଏହିପରି ପଦକ୍ଷେପ ନିଆଯିବ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।